ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି ତାଙ୍କର ଯେତେ ଜମି ଅଛି ତାକୁ ଜବରଦଖଲ ମୁକ୍ତ କରିବେ। ଜବରଦଖଲ ମୁକ୍ତ ତାକୁ ଆହୁରି ମୁଁ ବ୍ୟାଖ୍ୟା କରିଦେଉଛି। ଜବରଦଖଲ ମୁଁ ସେଇମାନଙ୍କୁ ଏ ଶବ୍ଦ ବ୍ୟବହାର କରୁଛି ଯେଉଁମାନେ ସମ୍ପନ୍ନ ଲୋକ ସରକାରଙ୍କ ଜମି ମାରି ହୋଇଛନ୍ତି। ଯେ ସମ୍ପନ୍ନ ନୁହେଁ ବିଚାରା ଝୁପୁଡ଼ିଟେ ବନିଛି ଦୁଇ ଡିସିମିଲ୍ ଜାଗାରେ, ତାକୁ ତ ଆମେ ବସୁନ୍ଧରା ଯୋଜନା ପୂର୍ବ ଯୋଜନା ହେଉ କି ବର୍ତ୍ତମାନର ଯୋଜନାରେ ମଧ୍ୟ ଆମେ 4 ଡିସିମିଲ୍ ଲେଖାଏଁ ଜମି ଦେବୁ, ଦେବାଟା ଆରମ୍ଭ ମଧ୍ୟ କରିଛୁ। ଯେଉଁମାନଙ୍କର ଜମିଟା ଅବଜେକ୍ସନେବୁଲ୍ ଜାଗାରେ ନାହିଁ ସେଇ ଜାଗାଟା ଗରିବ ଲୋକକୁ 4 ଡିସିମିଲ୍ ଜମି ଆମେ ଦେବୁ। ଯେଉଁଟା ଅବଜେକ୍ସନେବୁଲ୍ ଜାଗା ଅଛି ତାକୁ ଅନ୍ୟ ନନ୍ ଅବଜେକ୍ସନେବୁଲ୍ ଜାଗାକୁ ଠାବ କରିକି ସେଠି ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଆଗାମୀ 5 ବର୍ଷ ଭିତରେ ସମସ୍ତ ଘର ବନେଇବୁ, ଯେମିତିକି 2029 ବେଳକୁ ଓଡ଼ିଶାର ଗୋଟିଏ ମଧ୍ୟ ଝୁପୁଡ଼ି ଘର ନଥିବ, ସମସ୍ତଙ୍କର ପକ୍କା ଘର ଥିବ। ବଡ଼ ବଡ଼ ଯେଉଁମାନେ ଜବରଦଖଲ କରିଛନ୍ତି, ସମ୍ପନ୍ନ ଲୋକ ଯେଉଁମାନେ କି ପର୍ଯ୍ୟାପ୍ତ ଧନ ସମ୍ପତ୍ତି ଯାହାର ପାଖରେ ଅଛି, ସେମାନଙ୍କର ଜବରଦଖଲ ଉଚ୍ଛେଦ କାମ ଆରମ୍ଭ ହେଲାଣି। ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜଣେ ଅପରାଧୀ ଘରର ପରିବାର ସମସ୍ତଙ୍କୁ ମିଶିଲେ 30ଟା ଅପରାଧ ମାମଲା, ଏବଂ 30ଟା ଅପରାଧ ଇଏ ଯେଉଁଦିନ ଡିମୋଲିସନ୍ ହେଲା ତାର ଦିନେ ପୂର୍ବରୁ ମଧ୍ୟ ସେ ଅଞ୍ଚଳରେ ଗୁଳି ଚଳିଛି। ଯେଉଁ ଲୋକ ତା ବର୍ତ୍ତମାନ ପର୍ଯ୍ୟନ୍ତ ମୁର୍ମୁଷ ହେଇକି VSS ମେଡ଼ିକାଲ କଲେଜରେ ଅଛି। ବନ୍ଧୁକ ଚଳେଇବା, ଗୁଳି ଚଳେଇବା, ବନ୍ଧୁକ ଛୁରୀ ଚକୁ ଧରେଇବା, ଲୋକଙ୍କୁ ଭୟଭୀତ କରିବା, ଆତଙ୍କବାଦ କରୁଥିବା ଲୋକ ଅପରାଧୀର ଆରମ୍ଭ ହୋଇଛି। ଗୁଡ଼ିଏ ଶିଳ୍ପାନୁଷ୍ଠାନମାନେ ମଧ୍ୟ ଯେତିକି ଜାଗା ପାଇଛନ୍ତି ଯେତିକି ଜାଗା ପାଇନାହାନ୍ତି ସେଇଟା ମଧ୍ୟ ଜବରଦଖଲ କରି ରଖିଛନ୍ତି। ବଡ଼ ବଡ଼ ପ୍ରଭାବଶାଳୀ ଲୋକମାନେ ଜବରଦଖଲ କରିଛନ୍ତି। ତେଣୁ ମୂଳ ବିଷୟ ହେଉଛି ସେ ମହାପ୍ରଭୁ ଜଗନ୍ନାଥଙ୍କର ଜମି ହେଉ କିମ୍ବା ଓଡ଼ିଶା ସରକାରଙ୍କ ଜମି ହେଉ, ଜମି ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ଜମି, ମହାପ୍ରଭୁଙ୍କ ଜମି, ଗୁଡ଼ିଏ ମନ୍ଦିର, କେବଳ ଶ୍ରୀମନ୍ଦିର ନୁହଁ ଗୁଡ଼ିଏ ମନ୍ଦିରରେ ମଧ୍ୟ ଏଭଳିଆ ଅବସ୍ଥା ଅଛି। ତାକୁ ଆମେ ଡିଟେଲ ସର୍ଭେ କରୁଛୁ ଯେ ଓଡ଼ିଶା ସରକାରଙ୍କର କେତେ ଜାଗା ଜବରଦଖଲ ହେଇକରି ଅଛି, କେଉଁ କେଉଁ ଜାଗା ପ୍ରାଥମିକତା ଦେଇକରି ଆମେ ଜବରଦଖଲ ମୁକ୍ତ କରିବୁ, କେଉଁ କେଉଁ ଜମିକୁ ଆମେ ବାର ବାର ଫେନ୍ସିଂ କରିକିରି ସୁରକ୍ଷିତ ରଖିପାରିବୁ। କାଲି ଗୋଟେ ଇଣ୍ଡଷ୍ଟ୍ରି ଆସିବ, ବହୁତ ସମୟରେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଆପଣ ଶିଳ୍ପ ଦେଖିବେ ବର୍ଷ ବର୍ଷ ଗୋଟେ ପରେ ଗୋଟେ ଡିପାର୍ଟମେଣ୍ଟ ଦୌଡ଼ୁଥାନ୍ତି ମାନେ ନୋ ଅବଜେକ୍ସନ୍ ଆଣିବା ପାଇଁ, ଏବଂ ଜମି ପୁଣି ଅଧିଗ୍ରହଣ କରାଯାଏ, ଗରିବ ଲୋକର ଜମିକୁ ଅଧିଗ୍ରହଣ କରାଯାଏ। ଆମେ ପ୍ରୟାସ କରିବୁ ଯେ ସାଧାରଣ ଲୋକଙ୍କର ଜମି ଅଧିଗ୍ରହଣ ନ ହୋଇକରି ଯଦି ସରକାରୀ ଜାଗାରେ ଯଦି ଶିଳ୍ପ ପ୍ରତିଷ୍ଠା ହୋଇପାରନ୍ତା, ଯେଉଁ ଜାଗାରେ ପ୍ରକୃତରେ କମ୍ୟୁନିକେସନ୍ ଅଛି, ଯେଉଁ ଜାଗାରେ ପାଣିର ବ୍ୟବସ୍ଥା ଅଛି, ଯେଉଁ ଜାଗାରେ ପାୱାରର ବ୍ୟବସ୍ଥା ଅଛି, ସେ ଜାଗାରେ ଶିଳ୍ପ ପ୍ରତିଷ୍ଠା ହୋଇପାରିବ। ତେଣୁ ସରକାରୀ ଜମିରେ କଲେ ଇଏ ଡିସପ୍ଲେସମେଣ୍ଟ ବାସଚ୍ୟୁତ ମଧ୍ୟ ଲୋକ ହେବେ ନାହିଁ, ଏବଂ ସେ କ୍ରମରେ ଆମେ ଦେଖୁଛୁ ଯେ ଯେଉଁ ଶିଳ୍ପକୁ ମଧ୍ୟ ଜମି ଦେଇଛୁ, 100 ହେକ୍ଟର ଜମି ନେଇଛନ୍ତି, 5 ହେକ୍ଟର ଜମିରେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, 95 ହେକ୍ଟର ଜମି ତାକୁ ଜବରଦଖଲ ନୁହଁ ପାଇଛନ୍ତି, ଆବଶ୍ୟକତାଠାରୁ ଅଧିକ ନେଇଛନ୍ତି, କମ୍ ଜମି ବ୍ୟବହାର କରୁଛନ୍ତି, ବାକି ସବୁ ସୁରକ୍ଷିତ ରଖିଛନ୍ତି କିମ୍ବା ତାର କୌଣସି ବ୍ୟବହାର କରୁନାହାନ୍ତି। ଯେଉଁମାନଙ୍କର ଆବଶ୍ୟକତାଠାରୁ ଅଧିକ ଜମି ମଧ୍ୟ ଅତୀତରେ ସରକାର ଦେଇଛନ୍ତି ଏବଂ ତାଙ୍କର ଆବଶ୍ୟକତା ନାହିଁ, ତାଙ୍କ ପାଖରେ ରହିବାର ମଧ୍ୟ ଆବଶ୍ୟକତା ନାହିଁ, ସରକାର ପାଖକୁ ଫେରିବ, ସେ ପ୍ରକାର ମଧ୍ୟ ଯୋଜନା ଆମେ କରିଛୁ।